ଆଉ କିଛି ସମୟ ପରେ ପହଞ୍ଚିବ ପର୍ବତାରୋହୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। ନେପାଳ କାଠମାଣ୍ଡୁରୁ ମରଶରୀରକୁ ଭୁବନେଶ୍ୱର ଅଣାଯାଉଛି। ଗତକାଲି ରାତିରେ କଳ୍ପନାଙ୍କ ମରଶରୀର ଭୁବନେଶ୍ୱର ଆସିବାର ଥିଲା, କିନ୍ତୁ କାଠମାଣ୍ଡୁରୁ ମରଶରୀର ନେଇ ଆସିଥିବା ବିମାନ ଦିଲ୍ଲୀ ବିମାନ ବନ୍ଦରରେ ବିଳମ୍ବରେ ପହଞ୍ଚିଥିଲା, ଫଳରେ ଭୁବନେଶ୍ୱର ଆସୁଥିବା ବିମାନ ଉଡ଼ାଣ ଭରିସାରିଥିଲା। ତେବେ ଭୁବନେଶ୍ୱରରେ ମରଶରୀର ପହଞ୍ଚିବା ପରେ ପ୍ରଥମେ କଳିଙ୍ଗ ଷ୍ଟାଡିୟମ୍ ନିଆଯିବ, ଆଉ ସେଠାରେ ଶେଷ ଦର୍ଶନ ପାଇଁ ପାଖାପାଖି 1 ଘଣ୍ଟା ରଖାଯିବ। ଶୁକ୍ରବାର ଦିନ କାଠମାଣ୍ଡୁରେ କଳ୍ପନାଙ୍କ ପୋଷ୍ଟମର୍ଟମ୍ କରାଯାଇଥିଲା। କଳ୍ପନାଙ୍କ ମୃତଦେହ ବରଫ ତଳୁ ଉଦ୍ଧାରକାରୀ ଟିମ୍ ସାର୍ପୋ ଠାବ କରିଥିଲା, ଆଉ ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ ବେଳେ ଏଭରେଷ୍ଟର ବାଲକୋନି ଏରିଆରେ ତାଙ୍କର ମୃତ୍ୟୁ ଘଟିଥିଲା। ବେସ୍ କ୍ୟାମ୍ପ 4ରୁ ମରଶରୀରକୁ କାଠମାଣ୍ଡୁ ଅଣାଯାଇଥିଲା, ସେଠାରୁ ଭୁବନେଶ୍ୱର ଅଣାଯାଉଛି। 2008ରେ କଳ୍ପନା ପ୍ରଥମ ଓଡ଼ିଆ ଭାବେ ଏଭରେଷ୍ଟ ଆରୋହଣରେ ସଫଳ ହୋଇଥିଲେ। ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ କରୁଥିବା ବେଳେ ଏଭଳି ଦୁଃଖଦ ଘଟଣା ଘଟିଥିଲା। ତେବେ ଆଉ କିଛି ସମୟ ପରେ ପର୍ବତାରୋହୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ ଭୁବନେଶ୍ୱରରେ। ନେପାଳ କାଠମାଣ୍ଡୁରୁ ମରଶରୀରକୁ ଭୁବନେଶ୍ୱର ଅଣାଯାଉଛି, ଏବଂ ଗତକାଲି ରାତିରେ କଳ୍ପନାଙ୍କ ମରଶରୀର ଭୁବନେଶ୍ୱର ଆସିବାର ଥିଲା, କିନ୍ତୁ ବିଳମ୍ବରେ ବିମାନ ନେଇ ସୂଚନା ମଧ୍ୟ ମିଳିବା ଯାହା ମିଳିଥିଲା ତାପରେ ମଧ୍ୟ ଆଜି ଏବେ ପହଞ୍ଚିବାକୁ ମଧ୍ୟ ସୂଚନା ମିଳୁଛି। ତେବେ ଗତକାଲି ରାତିରେ ଯାହା ପହଞ୍ଚି ପାରିନଥିଲା କଳ୍ପନା ଦାସଙ୍କ ପାର୍ଥିବ ଶରୀର, ତେବେ କାଠମାଣ୍ଡୁରୁ ମରଶରୀର ନେଇ ଆସୁଥିବା ବିମାନ ଦିଲ୍ଲୀ ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲା ଅନେକ ବିଳମ୍ବ ହୋଇସାରିଥିଲା, ଏବଂ ଦିଲ୍ଲୀରୁ ଭୁବନେଶ୍ୱର ବିମାନ ଉଡ଼ାଣ ଭରିସାରିଥିଲା, ସେଇଥିପାଇଁ ଏ ବିଳମ୍ବ ହୋଇଥିବା କୁହାଯାଉଛି। ତେବେ ଆଜି ପହଞ୍ଚିବ ଆସି ମରଶରୀର, ଏବଂ ଏହାପରେ କଳିଙ୍ଗ ଷ୍ଟାଡିୟମ୍ରେ 1 ଘଣ୍ଟା ରଖାଯିବ, ଏବଂ ସେଠାରେ ଦର୍ଶନ ପାଇଁ ପାଖାପାଖି 1 ଘଣ୍ଟା ରଖାଯିବ ବୋଲି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି, ଏବଂ ତାପରେ ତାଙ୍କ ପୈତୃକ ଗାଁ ଢେଙ୍କାନାଳକୁ କଳ୍ପନା ଦାସଙ୍କ ମରଶରୀର ନିଆଯିବ। ଏବଂ ଶୁକ୍ରବାର ଦିନ କାଠମାଣ୍ଡୁରେ କଳ୍ପନାଙ୍କ ପୋଷ୍ଟମର୍ଟମ୍ ମଧ୍ୟ କରାଯାଇଥିଲା। କଳ୍ପନାଙ୍କ ମୃତଦେହ ବରଫ ତଳୁ ସାର୍ପୋ ଟିମ୍ ଠାବ କରିଥିଲା। ତେବେ ଦ୍ୱିତୀୟ ଥର ପାଇଁ ଯେତେବେଳେ କି କଳ୍ପନା ଦାସ ଏଭରେଷ୍ଟ ଆରୋହଣ କରୁଥିଲେ ସେତେବେଳେ ତାଙ୍କର ଦେହାନ୍ତ ହୋଇଥିଲା। ବାଲକୋନି 4 ଏରିଆରେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଏବଂ ବେସ୍ କ୍ୟାମ୍ପ 4ରୁ ମରଶରୀରକୁ କାଠମାଣ୍ଡୁ ପ୍ରଥମେ ଅଣାଗଲା, ଏବଂ କାଠମାଣ୍ଡୁରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରକୁ ତାଙ୍କ ପାର୍ଥିବ ଶରୀର ଅଣାଯିବ। ଏବଂ 2008ରେ କଳ୍ପନା ପ୍ରଥମେ ଏବଂ ପ୍ରଥମ ଓଡ଼ିଆ ଭାବରେ ପର୍ବତ ଆରୋହଣ କରିଥିଲେ, ଏଭରେଷ୍ଟ ପର୍ବତକୁ ଆରୋହଣ କରିଥିଲେ ଏବଂ ସଫଳତାର ସହ ଆରୋହଣ କରିଥିଲେ, କିନ୍ତୁ ଏହାପରେ ଯେତେବେଳେ ଚଳିତ ଥର ଏଭରେଷ୍ଟ ଦ୍ୱିତୀୟ ଥର ଆରୋହଣ କରିବାକୁ ଯାଇଥିଲେ ସେତେବେଳେ ଏ ଦୁଃଖଦ ଘଟଣା ଘଟିଛି, ତାଙ୍କର ଦେହାନ୍ତ ହୋଇଛି। ବାଲକୋନି 4 ଏରିଆରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚିଥିଲା, ଏବଂ ଏହାକୁ ନେଇ ମଧ୍ୟ ପରିବାର, ତାଙ୍କ ପୈତୃକ ଗାଁର ଲୋକେ ସମସ୍ତେ ଅତ୍ୟନ୍ତ ମର୍ମାହତ, ଏବଂ ସାରା ରାଜ୍ୟବାସୀ ଏକ ପ୍ରକାର ମର୍ମାହତ ହୋଇଛନ୍ତି।